ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳ ଗରଡ଼ମା ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଗରଡ଼ମା ଅଞ୍ଚଳରେ କୌଣସି ସ୍ୱାସ୍ଥ୍ୟକେନ୍ଦ୍ରଟିଏ ନଥିବାରୁ ଏହି ଚିକିତ୍ସା ଶିବିରରେ ଶତାଧିକ ରୋଗୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସହ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଗୋପାଳ କୃଷ୍ଣ ସାହୁ ରୋଗୀକୁ ଚିକିତ୍ସା କରିଥିବା ବେଳେ ଉକ୍ତ ଶିବିରକୁ ଜିଲ୍ଲାପାଳ ଅନୁପମ ଶାହା ପରିଦର୍ଶନ କରିଥିଲେ। କ'ଣ କହିବ, ଆଜି ଯେଉଁ ଗ୍ରିଭିଏନ୍ସ ହୋଇଥିଲା, ଜିଲ୍ଲାପାଳ ସାର୍ ଆସିଥିଲେ, କେମିତି ଖୁସି ଅଛି? ଆମେ ସମସ୍ତେ ବହୁତ ଖୁସି ଅଛୁ। ଜିଲ୍ଲାପାଳ ସାର୍ଙ୍କୁ କେବେ ଦେଖିନଥିଲୁ, ଆଉ ଆଜି ଆମ ପାଖକୁ ଏ ଦୁର୍ଗମ ଅଞ୍ଚଳକୁ ଆସିଥିଲେ ବହୁତ କଷ୍ଟ କରି, ଆଉ ସେଥିଯୋଗୁଁ ସମସ୍ତେ ଖୁସି ଅଛୁ। ଆମେ ତ ଆମର ସମସ୍ୟା ଜଣେଇଲେ କ'ଣ ସମସ୍ୟା, ଆମର ଏରିଆରେ ନେଟୱାର୍କ ନାହିଁ, ତାପରେ ରାସ୍ତାଘାଟର ବହୁତ ଅସୁବିଧା, ମାନେ ରାସ୍ତା ପୁରା ସରୁ ହେଇନି, ଚଉଡ଼ା ହେଇନି, ଏସବୁ ଜଣେଇଲୁ ଆମେ। ମେନ୍ କରି ନେଟୱାର୍କ ପ୍ରୋବ୍ଲେମ ଆମର, ଆଉ ମେଡ଼ିକାଲ ସ୍ୱାସ୍ଥ୍ୟ କେନ୍ଦ୍ର ଏସବୁ। ଏବଂ ମୋହନା ବ୍ଲକର ପାହାଡ଼ ପର୍ବତ ଘେରା ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଗରଡ଼ମା ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅବସରରେ ଶିଶୁ ଓ ମହିଳା ସମନ୍ୱିତ ବିକାଶ ଯୋଜନା ତରଫରୁ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଓ ରନ୍ଧା ଖାଦ୍ୟର ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ସାର୍, ଆଜି ଆମେ ବାରମ୍ବାର ମୁଁ ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନକୁ ଯାଉଥିଲୁ, ଯେହେତୁ ସେଠି ଆମେ ଲୋକମାନେ ସଫିସିଏଣ୍ଟ ସେମାନଙ୍କ ସହିତ ଦାବି କରିବା ପାଇଁ ସୁଯୋଗ ପାଉନଥିଲେ, ସେଥିପାଇଁ ମୁଁ ଜିଲ୍ଲାପାଳ ଏସ୍ପି ମ୍ୟାଡ଼ାମ୍ଙ୍କୁ ଦୁଇ ଜଣଙ୍କୁ ମୁଁ ଗ୍ରିଭେନ୍ ପାଇଁ ଅନୁରୋଧ କରିଥିଲି। ଆଜି ଏ ଦୁର୍ଗମ ଅଞ୍ଚଳରେ ଆମର ଅନୁରୋଧକୁ ରକ୍ଷା କରିକି ଜିଲ୍ଲାପାଳ ଆସି ଗ୍ରିଭେନ୍ କରିଛନ୍ତି, ସେଥିପାଇଁ ଅଞ୍ଚଳବାସୀ ମୋ ତରଫରୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ, ଯେତେ ଆଜି ଆମେ ଦାବି ଦେଇଛୁ। ସାର୍, ଆମର ଟୋଟାଲି ଅଞ୍ଚଳ ପାଇଁ, ଏ ଦୁର୍ଗମ ଅଞ୍ଚଳ ପାଇଁ ନେଟୱାର୍କ ନାହିଁ, ସ୍ୱାସ୍ଥ୍ୟ ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ତାପରେ ଆମର ମିନି ବ୍ୟାଙ୍କ ପାଇଁ ମଧ୍ୟ ଦାବି ଦେଇଛୁ, ରାସ୍ତା ପାଇଁ ଦାବି ଦେଇଛୁ, ଆହୁରି ଆମର ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଯେଉଁକି ରାୟଗଡ଼ାର ଗୁଡ଼ାର ଟୁ ଟେକ୍ ହେଇଛି, ସେଇଟା ସବ୍ ସେଣ୍ଟର ଦୂର ହେବା ଦ୍ୱାରା ଏଠି ଭଲ ଚାଲୁନି। ଆମେ ଦାବି ଦେଇଛୁ ଯେ ଚନ୍ଦ୍ରପୁରରୁ 1 କିଲୋମିଟର ଦୂରତା ଅଛି, ସେଠି ଯଦି ଆମର କଣ୍ଡିସନ ହେଇଯିବ ତାହେଲେ ଆମ ପାଇଁ ଠିକ୍ ହେବ ବୋଲି ଲୋକମାନଙ୍କର ଦାବି। ଗରଡ଼ମା ଅଞ୍ଚଳର ଅଙ୍ଗନବାଡ଼ି କର୍ମୀମାନେ ନିଜ ଅଞ୍ଚଳର ଉତ୍ପାଦିକ ଖାଇବା ସାମଗ୍ରୀକୁ ପରିଦର୍ଶନ କରାଇବା ସହ କୁନି କୁନି ପିଲାମାନଙ୍କଠାରୁ ଗର୍ଭବତୀ ମାଆଙ୍କୁ ବିଭିନ୍ନ ସୁଷମା ଖାଦ୍ୟ ଦିଆଯିବ ସେ ନେଇ ଲୋକଙ୍କୁ ବୁଝାଇଥିଲେ। ଆୟୋଜିତ ଖାଦ୍ୟ ପ୍ରଦର୍ଶନୀ ମେଳାରେ ମାଣ୍ଡିଆ ଯାଉ ଏବଂ ବିଭିନ୍ନ ହାତ ତିଆରି ପିଠାପଣା ସବୁ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।